अगस्त अपडेट को स्वागत करछि मुचिन में प्रथमे हेडलाइंस। राज्य में आज भी 5000 तले कोरोना ग्राफ, 24 घंटे 4469 पॉजिटिव, खोर्धार सर्वाधिक 612 नुआ केस, पुणी 45 जीवन नेछि वायरस। G7 समिति को प्रधानमंत्री संबोधन, एक विश्व एक स्वास्थ्य मंत्र देले मोदी, बैठक में सामिल हेले विश्वर साते बड़ आर्थिक शक्ति, महामारी बेले भारत सहयोग को सबु राष्ट्र प्रशंसा। राज्य में लघुचाप प्रभाव में वर्षा, 7 जिला को ऑरेंज वार्निंग जारी कला पानीपाग केन्द्र, उपकूल में बर्षिब, आभ्यंतरीण इलाक बढ़े, प्रथम वर्षा बेहाल हला। कटक बीच रास्तार 5 फुट्र बड़ गर्त, वर्षा पर धसला रास्ता, कटक सीडीए सेक्टर 7 मरकत नगर अंचल एभली घटना को नहीं चर्चा, 5 वर्ष पूर्वे एठार होता स्वेरेज काम। मलकानगि माओवादी टिफिन बोमा, 3 टिफिन बोमा को उद्धार कले जवान, आंध्र ओडा सीमार नक्सल षड्यंत्र असफल, 6 मस स्वाभिमान अंचल 20 अधिक बोमा उद्धार। नकली कोरोना मेडिसिन को नहीं बढ़ला चिंता, कटक पर संबलपुर और राउरकेलू मेडिसिन जबत, राज्य स्वास्थ्य विभाग तत्परता उपरे उठला प्रश्न। द्वंद्वे युक्त 2 छात्र छात्री, केमिति हेब मूल्यायन, विशेषज्ञ कमिटी पाखे कौन रही विकल्प, मत रखिले शिक्षाविद और छात्र संगठन, निष्पत्ति को राज्यर 3.5 लाख छात्र छात्री अपेक्षा। देश में कोविड होते मृत्यु, नयागढ़ आसला सांघातिक तथ्य, चांदपुर कोविड केयर हॉस्पिटल रे कोरोना मृत्यु को नहीं अड़ुआ जिला प्रशासन, गणमाध्यम को जिलापाल ताली पका जवाब। बुलेटिन आरंभ करिबा कोरोना संपर्कित खबर। राज्य में आज भी 5000 तले कोरोना ग्राफ, 24 घंटे 4469 नुआ पॉजिटिव, तेज 40 तौक खसुनी मृतकों संख्या, आज भी 45 जीवन नहीं वायरस, खोर्धार सर्वाधिक 6 और कटकु 4 जन लेखाएं मृतक रही, खोर्धार आज सर्वाधिक 612 नुआ पॉजिट चिन्हट होती, कटकु 413, जाजपुर 370, बालेश्वर 318 और ढेंकानाल 252 पॉजिट चिन्हट होती, पुरी 243, अनुगुल 226, मयूरभंज 216 आक्रांत चिन्हट होती। ओडिशा में मोट एक्टिव केस रही 69361। तेज संपर्कित अधिक सूचना पाई आम सहित ऑनलाइन रे जोड़ी होती आम प्रतिनिधि प्रदीप्त महापात्र। प्रदीप्त, वर्तमान जदिओ पॉजिटिव को संख्या कमुची किंतु मृत्यु हार कमुनी, कौन कारण हुई थाई पारे? निश्चित भाव रे चिन्मय अपन जो कथा कहले, आज जो पॉजिटिव संख्या सामना को आसी, अर्थात आज जी संक्रमण चिन्ह संक्रमित चिन्ह होता गतकाली संख्या टू भी कम रही, किंतु आपण जहाँ कहले जे मृत्यु संख्या काहीकि कमुने, मृत्यु संख्या को लेकिन पूर्व गत काली रही स्वास्थ्य विभाग निर्देशक जे रही विजय महापात्र से मध्य सूचना देते जे पेंडिंग के जो पेंडिंग केस गुड़िक रही सेगुड़ी को अधिक मात्रा आसुच्छी, अर्थात यहा छड़ा आहरी जो अनेक गुरुतर रोगी जो मैंने आईसीयू एवं भेन्टिलेटर चिकित्सित होते दीर्घ दिन धरिकी से मृत्यु घटू से बर्तमान मृत्यु संख्या अधिक आसुच्छी जहाँ सूचना रही। जो कथा सामना को आसुला जे जून मस अधा कि जून मस शेष आड़ पॉजिटिविटी रेट बहुत कमिज, अर्थात जहाँ विशेषज्ञ मैंने आकलन कर टेस्ट पॉजिटिविटी रेट जून 17 पर 5% तौक खसी आसो, बर्तमान 7.20% रही आहरी अर्थात 5% तौक खसी आसो, तापर धीरे धीरे स्थिति सुधरवार संभावना रही, किंतु कटक जी हटे दिज्व संपूर्ण भाव पुणी थे
किंतु प्रदीप्त वर्तमान जो चर्चा है जो जिला गुड़िक वर्तमान संक्रमित संख्या कमी 10% भाव में कौटिना कौटि से पुणी थे लॉकडाउन लागू हो पारे जमीक कटक खोर्धा ये सब कुछ वर्तमान कहुच्छ वास्तविक कौन रही तो आप ग्राउंड में बुलूं कौन चर्चा होलोचना हो निश्चित भाव जो जिला गुड़िक विशेष भाव में खोर्धा कटक जाजपुर बालेश्वर यही जिला रही जो गुड़िक रेड जोन रे अच्छी से जिला गुड़िक वर्तमान पॉजिटिविटी रे पाखापाखी 10% बा 10% रु अधिक रही तेणु यही जिला गुड़िक वर्तमान बा जून 17 पर हुए तो से कटका आहरी आउ टे कड़ा करु कोहल करनी जहां स्वास्थ्य विभाग पक्ष सूचना रही कि जो जिला गुड़िक पॉजिटिविटी रेट पाखापाखी 6% 7% किंवा 5% तलू पलै आई जिला गुड़िक किसी मात्र कोहल विशेषकर जो जिला गुड़िक कहले पॉजिटिविटी अधिक संख्यार पॉजिटिव बा संक्रमित चिन्हट होती स्पेशल स्ट्रेटेजी ग्रहण टेस्टिंग को अधिक मात्रा में वृद्धि करा सहित टीकाकरण को त्वरान्वित किपा जल्दी लोक मान टीकाकरण करमती सब पदक्षेप बर्तमान निया सहित से जिला गुड़िक किपर भाव जो कोविड चिकित्सा रोची से प्रदीप्त बहुत बहुत धन्यवाद आपंकर तमाम सूचना प्रदीप्त आम भुवनेश्वर प्रतिनिधि आम सहित जोड़ी थे आमको कोरोना संपर्कित अधिक अपडेट दूसरे। कटक्रे बीच रास्तार 5 फुट्र बड़ गर्त वर्षा पर धसला रास्ता कटक सीडीए सेक्टर 7 मरकतनगर अंचल एभली घटना को नहीं चर्चा 5 वर्ष पूर्वे एठारे स्वेरेज काम होता तेरे वर्षा पर रास्ता धसी जहाक नहीं स्थानीय अंचल लोकों भितर भय खेली सेपटे घटना पर केवल बाली पकाई चली प्रशासन एक्चुअली सोरेजर सब प्रोब्लेम सोरेज पर सीडीए भितर बहुत अवस्था सोरेज स्थाणु अवस्था अच्छी कल एक शुणापुर पीडब्ल्यू जून एसडीओ जेई से आसिकिना आसी सागे सागे पदक्षेप नहीं दुटी बाली भी दी साइड पकईकिना रास्ता को अवरोध करते एपर्त माकर सोरेजर कि सीएमसी देखा साक्षात नहीं भितर दु जन टाणी भितर आओ सीडीए अधिकारी आम हीनता हो तेणु आप देखिले भल हाँ एक्चुअली सोरेज कम ये 5 वर्ष पूर्व रही तो यही भाया किसी है ना हेले मैं लास्ट गोटे मस हम ये खुंटा एमती नई जाता तो तापर कम्प्लेन थोड़े दिया जाए म्युनिसिपैलिटी वाला तो से किसी स्टेप नहीं ना तो तापर तीन दिन है यहाँ धीरे धीरे दबिला बेल आसा तो कल वर्षा पूरा एत बड़ गात थी तो आप देख पड़ते ये भी कहूँ गात धीरे धीरे लंबिले बड़ बड़ा तो स्टेप न ना एक्चुअली पूरा जगह तो आप कौन बाली खेबल फिलिंग किसी जगह भितर गात होगा तो से ना प्रोब्लेम हम आगे देखो सीडीए जो मैंने कम करटाक्टर मैंने भलेसे कम करना अगर खाली बाली पकईकि चढ़ईदे कौन सी केत लास्टिंग कर मजबूत कम है यह पर्स्थित उपजीवन तेणुक आम दयाक आम सीएमसी को कहचु ये कि कामटा भलसे हो जोटा कि स्थानीय बासिंदा बारंबार छोट पा अच्छा घर एम जमी सफर न हूँ दयाक कामटा शीघ्र कर दिंतु आम एति अनुमति कर कोरोना काल में G7 समिति को संबोधन करिछन्ते प्रधानमंत्री नरेंद्र मोदी वर्चुअल माध्यम रे जोगदे प्रधानमंत्री मोदी एक विश्व एक स्वास्थ्य मंत्र देइछन्ते G7 समिति प्रथम पर्याय बैठक अनुष्ठित होइछि विश्वर 7 बड़ आर्थिक शक्ति बैठक में सामिल होइछन्ते मोदी स्वास्थ्य मंत्र को विशेष भाव में उल्लेख करने दृढ़ समर्थन करिछन्ते जर्मन चांसलर एंजेला मर्केल यहासह फ्रांस राष्ट्रपति ऑस्ट्रेलिया प्रधानमंत्री मोदी संबोधन को प्रशंसा करिछन्ते महामारी बेले G7 राष्ट्रों द्वारा भारत को मिली समर्थन को प्रधानमंत्री मन पक विश्व स्वास्थ्य क्षेत्र में सामूहिक प्रयास द्वारा उन्नति अणाई बोली प्रधानमंत्री राज्य में लघुचाप प्रभाव में वर्षा बढ़ी गत 24 घंटा भितर उपकूल ओडिशा अधिक वर्षा होता बेले शनिवार संध्यारु अनेक स्थान में वर्षा लागि रही आसंता 24 घंटा भितर लघुचाप घनीभूत हो अवपात रूप नहीं पारे 14 रु 16 तारीख जाए यह ओडिशा रे ऊपर रहिबो
ଏହାସହ ଉତ୍ତର ଓଡ଼ିଶାରେ ବୈତରଣୀ ଓ ସୁବର୍ଣ୍ଣରେଖା ନଦୀ ଫୁଲିପାରେ। ଶନିବାର 23 ଜିଲ୍ଲାକୁ ମୌସୁମୀ ଛୁଇଁଥିବା ବେଳେ ଆଜି 24 ଘଣ୍ଟା ଭିତରେ ବାକି 7 ଜିଲ୍ଲାକୁ ମୌସୁମୀ ଛୁଇଁବ। ଅନ୍ୟପଟେ ପ୍ରବଳ ବର୍ଷାରେ ଭୁବନେଶ୍ୱର କଟକ ବେହାଲ ହୋଇଛି। ଶନିବାର ସନ୍ଧ୍ୟାରୁ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଲାଗି ରହିଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିବା ବେଳେ ତଳିଆ ଅଞ୍ଚଳଗୁଡ଼ିକରେ ପାଣି ଜମିଛି, ଫଳରେ ଡ୍ରେନେଜ୍ ଅବ୍ୟବସ୍ଥାକୁ ନେଇ ପୁଣି ପ୍ରଶ୍ନ ଉଠିଛି। ଲୋକମାନେ ରାସ୍ତା ଉପରେ ଆସି ରାସ୍ତା ସଫା କରିଥିବା ଦେଖିବାକୁ ମିଳିଛି। ମୌସୁମୀ ବାୟୁ ସକ୍ରିୟ ହୋଇଥିବାରୁ ଏବେ ରାଜ୍ୟରେ ବର୍ଷା ଲାଗି ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରିରେ ମାଓବାଦୀଙ୍କ ଟିଫିନ୍ ବୋମା, ତିନି ଟିଫିନ୍ ବୋମାକୁ ଉଦ୍ଧାର କରି ଅକାମୀ କରିଛନ୍ତି ଯବାନ। ଶନିବାର ନକ୍ସଲଙ୍କ ଏହି ପ୍ରୟାସ ଅସଫଳ ହୋଇଛି। ସ୍ୱାଭିମାନ ଅଞ୍ଚଳ ଜନ୍ତାବାଇରେ ଥିବା 9th ବାଟାଲିୟନ ବିଏସ୍ଏଫ୍ ଓ ଜିଲ୍ଲା ପୁଲିସ୍ ଏହି ମିଳିତ ଅପରେସନ୍ କରିଥିଲା। ପାଟ୍ରୋଲିଂ ସମୟରେ ଆନ୍ଧ୍ର ଓଡ଼ିଶା ସୀମାର ଚିନ୍ତାଲନାର ଓ ମାନ୍ଦାପାଲି ଜଙ୍ଗଲ ମଧ୍ୟରେ ବୋମା ମିଳିଥିଲା। ମେଟାଲ ଡିଟେକ୍ଟରରେ ଯାଞ୍ଚ କରୁଥିବା ବେଳେ ମାଓବାଦୀଙ୍କ ଷଡ଼ଯନ୍ତ୍ର ଧରାପଡ଼ିଥିଲା। ତେବେ ବୋମାକୁ ଉଦ୍ଧାର କରି ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ଯବାନ। ଏହାପରେ ମଝି ଜଙ୍ଗଲରେ ତାକୁ ନିଷ୍କ୍ରିୟ କରିଥିଲେ ଯବାନ। ଗତ 6 ମାସ ମଧ୍ୟରେ ଯବାନମାନେ ସ୍ୱାଭିମାନ ଅଞ୍ଚଳରୁ 20ରୁ ଅଧିକ ବୋମା ଉଦ୍ଧାର କରିସାରିଛନ୍ତି। ନକଲି କରୋନା ମେଡିସିନ୍କୁ ନେଇ ବଢ଼ୁଛି ଚିନ୍ତା। କଟକରେ ବିକ୍ରି ହୋଇଥିବା ନକଲି ମେଡିସିନ୍ କୁଆଡ଼େ କୁଆଡ଼େ ଯାଇଛି, ତାକୁ ନେଇ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ଆରମ୍ଭ କରିଛି ତନାଘନା ଘଟଣା ତଦନ୍ତ। ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ସମ୍ବଲପୁର ଏବଂ ରାଉରକେଲାରୁ ଜବତ ହୋଇଛି ନକଲି କରୋନା ଔଷଧ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ କଟକ ପ୍ରତିନିଧି ଇମ୍ରାନ ଖାନ ଯୋଡ଼ି ହେଉଛନ୍ତି। ଇମ୍ରାନ, ଦୁଇ ଦିନ ହେଲାଣି ଅନେକ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ କିଛି ଅସାଧୁ ବ୍ୟବସାୟୀ ନକଲି ମେଡିସିନ୍ ବିକ୍ରି କରୁଛନ୍ତି, ଏ ମହାମାରୀ ସଙ୍କଟ ସମୟର ଫାଇଦା ଉଠାଇ ଲୋକମାନଙ୍କୁ ଶୋଷଣ କରୁଛନ୍ତି, ଲୁଟୁଛନ୍ତି। ବାସ୍ତବିକ ଯେଉଁ ସବୁ ନକଲି ଔଷଧ ବର୍ତ୍ତମାନ ବଜାରରେ ମିଳୁଛି, ସବୁଠୁ ପ୍ରଥମ କାମ ହେଲା ଡ୍ରଗ୍ସ କଣ୍ଟ୍ରୋଲର ଯେ ଇଏ ମେଡିସିନ୍ କେଉଁ ଯାଏ ଯାଇଛି, ଏବଂ ଯଦି ବର୍ତ୍ତମାନ ସୁଦ୍ଧା ମେଡିସିନ୍ ଷ୍ଟୋର୍ରେ ଇଏ ସବୁ ମେଡିସିନ୍ ମହଜୁଦ ଅଛି ତାହେଲେ ଲୋକଙ୍କର ଯେତେବେଳେ ଆବଶ୍ୟକ ପଡ଼ିବ ସିଏ କେଉଁ ମେଡିସିନ୍ କିଣିବେ। ପୁଣି ଥରେ ଲୋକମାନେ ଏ ନକଲି ମେଡିସିନ୍କୁ କିଣୁନାହାନ୍ତି ତ କେଉଁ ମାନଙ୍କ ପାଖରେ ଆଭେଲେବୁଲ୍ ରହିଛି, ଏ ନେଇକି କୌଣସି ପଦକ୍ଷେପ ନିଆଯାଇଛି ନା ନାହିଁ? ଦେଖନ୍ତୁ ଚିନ୍ମ, ଯେତେବେଳେ କଟକର କନିକ ଛକରୁ ଯେତେବେଳେ ଧରା ପଡ଼ିଲା ବେନାମୀ କମ୍ପାନୀର ଔଷଧ, ଯାହାକୁ କରଦାର ନକଲି ଔଷଧ ବୋଲି କୁହାଯାଉଛି, ତା ପରବର୍ତ୍ତୀ ଅବସ୍ଥାରେ ତନାଘନା ଆରମ୍ଭ କରିଛି ବର୍ତ୍ତମାନ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ, ଏବଂ ଯେଉଁ କମ୍ପାନୀ ସ୍ୱତନ୍ତ୍ର କମ୍ପାନୀ ରହିଥିଲା ଯେ ମେଡିଲଏଡ୍ କମ୍ପାନୀ, ଯିଏ ଶିବପ୍ରସନ୍ନ ଜେନା ଜୀ ରହିଛନ୍ତି କମ୍ପାନୀର ମାଲିକ, ତାଙ୍କ ଗୋଦାମ ଯେତେବେଳେ ଜବତ କରିଛି ପାଖାପାଖି 17,000 ଫାବିଫିରାବିର, ଏବଂ ତା ସହିତ ଅନ୍ୟାନ୍ୟ ମେଡିସିନ୍ ମଧ୍ୟ ଜବତ ହୋଇଥିଲା, ଏବଂ ପାଖାପାଖି 70,000 ଟଙ୍କାର ମେଡିସିନ୍ ଜବତ ହୋଇଥିଲା ବୋଲି ଯାହାକି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ସୂଚନା ମିଳିଥିଲା। କିନ୍ତୁ ଯେହେତୁ ଗତକାଲି ଆପଣ ଜାଣିଥିବେ ସେ ଔଷଧର ମାଲିକ ନିଜେ ଆସିକି ପ୍ରତିକ୍ରିୟା ଦେଇକି କହିଛନ୍ତି ଯେ ସେ ସବୁ କିଛି ବିଲ୍ରେ ନେଇଛନ୍ତି, ବିଲ୍ରେ କିଣିଛନ୍ତି, ଏବଂ ବିଲ୍ ସବୁ କାରବାର ତାଙ୍କର ବିଲ୍ ଯୋଗାଇଛି, ଏବଂ ସେ କୌଣସି ବେଆଇନ ଭାବରେ କାମ କରୁନାହାନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି କାଲି ମିଡ଼ିଆ ସାମ୍ନାରେ ଆସିକି। କିନ୍ତୁ ଅନ୍ୟପଟେ ଆପଣ ଜାଣିଥିବେ ଡ୍ରଗ୍ସ ବିଭାଗ ପକ୍ଷରୁ ଯାହା ସୂଚନା ମିଳୁଛି ଯେ ସେ ସମ୍ପୃକ୍ତ ସଂସ୍ଥା ବା ଯେ ସଂସ୍ଥା ନନ୍ ଏକ୍ଜିଷ୍ଟିଂ କମ୍ପାନୀ ଯାହାର କୌଣସି ସ୍ଥିତି ନାହିଁ ସେ କମ୍ପାନୀ ଠାରୁ ସେ ଔଷଧ କିଣିଥିଲେ। ସେ କମ୍ପାନୀ ନାଁ ହେଉଛି ଯେହେତୁ ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର, ଏବଂ ଏହା ହେଉଛି ହରିୟାଣାରୁ ଯେହେତୁ ସେ ମଗାଉଥିଲେ, କ୍ଷମା କରିବେ, ଯେ ହିମାଚଳ ପ୍ରଦେଶରୁ ସେ ଏହି ଔଷଧ ସେ ମଗାଉଥିଲେ, ଏବଂ ହିମାଚଳ ପ୍ରଦେଶରୁ ମଗାଇକି ସିଧାସଳଖ ସେ ତାଙ୍କ ପାଖକୁ ଆଣିଥିଲେ, ଏବଂ ସେ ନିଜେ ସେ ଔଷଧଟିକୁ ମଧ୍ୟପ୍ରଦେଶର ଗ୍ୱାଲିୟରକୁ ପଠାଇଥିଲେ। ଏବଂ ଯେହେତୁ ଏହାର ତନାଘନା ଯେତେବେଳେ ଆରମ୍ଭ ହେଲା, କାହିଁକିନା ଯେହେତୁ ଜାଣିଥିବେ ସେଇ ଯେଉଁ ସମ୍ପୃକ୍ତ ମ୍ୟାକ୍ସ ରିଲିଫ୍ କମ୍ପାନୀ ଯିଏ ରହିଛି ସେ କମ୍ପାନୀରେ କୌଣସି ସ୍ଥିତି ନାହିଁ, ସେଇଟା ନନ୍ ଏକ୍ଜିଷ୍ଟିଂ କମ୍ପାନୀ ଏବଂ ତା'ର କୌଣସି ଠିକଣା ନାହିଁ। କିନ୍ତୁ ଯେତେବେଳେ ସେହି କମ୍ପାନୀର ପ୍ରଥମ ଔଷଧ ମହାରାଷ୍ଟ୍ରରେ ଧରା ପଡ଼ିଲା ଏବଂ ମହାରାଷ୍ଟ୍ରରେ ଯେଉଁ ବ୍ୟକ୍ତିକୁ ଗିରଫ କରାଗଲା, ତା ପରବର୍ତ୍ତୀ ଅବସ୍ଥାରେ ସେହି ବ୍ୟକ୍ତିଙ୍କଠାରୁ ସୂଚନା ପାଇକି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ବର୍ତ୍ତମାନ ଓଡ଼ିଶାରେ ଚଢ଼ଉ କଲା, ଏବଂ ଯେହେତୁ କଟକର କନିକା ଛକ ସ୍ଥିତ ଶିବପ୍ରସନ୍ନ ଜେନା ଜୀ ରହିଛନ୍ତି, ସେ ସେହି ଔଷଧ ସେହି କମ୍ପାନୀର ଔଷଧ ବିକୁଥିଲେ, ଏବଂ ଯେହେତୁ ସେ ଗ୍ୱାଲିୟରରେ ପଠାଇଛନ୍ତି, ମଧ୍ୟପ୍ରଦେଶରେ ତା କାରବାର କରୁଛନ୍ତି, ତା ଲିଙ୍କ୍ରେ ବର୍ତ୍ତମାନ ଖୋର୍ତ୍ତଲା ଆରମ୍ଭ ହେବା ପରଠାରୁ ଗତକାଲି ଆପଣ ଜାଣିଥିବେ 9ଟି ସେହି ଲିଙ୍କ୍ରେ ଆହୁରି 9ଟି ନକଲି ଔଷଧ ମଧ୍ୟ
ସାମ୍ନାକୁ ଆସିଛି, ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇକି ବର୍ତ୍ତମାନ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ଚଢ଼ାଉ କରାଯାଉଛି। ଏବଂ ଗତକାଲି ଆପଣ ଜାଣିଥିବେ ରାଉରକେଲା, ଝାରସୁଗୁଡ଼ା, ବଲାଙ୍ଗୀର, କଟକ, ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। କଟକ, ରାଉରକେଲା ଏବଂ ସମ୍ବଲପୁରରୁ ମଧ୍ୟ କିଛି ସେହି କମ୍ପାନୀର ଯେଉଁ ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର ଯେଉଁ କମ୍ପାନୀ ରହିଛି ସେ କମ୍ପାନୀର ଅଧିକାଂଶ ଔଷଧକୁ ମଧ୍ୟ ଜବତ କରାଯାଇଛି। ଏବଂ ସେ ଜବତ ଔଷଧ ଆଉ କେଉଁ କେଉଁ ଜାଗାକୁ ସପ୍ଲାଇ ହେଇଛି, କାହିଁକିନା ଯେହେତୁ ସେ ମାଲିକ ଗତକାଲି କହୁଥିଲେ ଯେ ସେ କେବଳ ମଧ୍ୟପ୍ରଦେଶକୁ ସେହି ଔଷଧ ଯୋଗାଉଛନ୍ତି, ଏବଂ ଯେହେତୁ ଆପଣ ଜାଣିଥିବେ ପାଖାପାଖି ନିହାତି ଭାବରେ। କିନ୍ତୁ ଇମ୍ରାନ ଦେଖନ୍ତୁ, ବର୍ତ୍ତମାନ ଏହା ତ୍ୱରାନ୍ୱିତ ଭାବରେ ହେବା ଦରକାର, ଯେଉଁ ପ୍ରୋସେସରେ ଏମାନେ ଯାଉଛନ୍ତି ଇଏ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ଦରକାର, କାରଣ ଲୋକମାନଙ୍କ ଜୀବନର କଥା। ନିହାତି ପରେ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଜାଣିଥିବେ ମହାମାରୀ ସମୟରେ ଲୋକମାନେ ଜୀବନ ବିକଳରେ ଯାଇକି ଔଷଧ କିଣୁଛନ୍ତି, କିପରି ଭାବରେ ସେମାନେ ଔଷଧ ଖାଇକି ନିଜର ସ୍ୱାସ୍ଥ୍ୟବସ୍ଥାକୁ ଠିକ୍ କରିପାରିବେ, କିନ୍ତୁ ଏହାରି ସମୟରେ ଯେତେବେଳେ ଅସାଧୁ ବ୍ୟବସାୟୀମାନେ ଏପରି ଢଙ୍ଗରେ ସେ ମାନେ ଭୁଲ ଫାଇଦା ଉଠାଇକି ଯେତେବେଳେ ଲୋକଙ୍କ ଜୀବନ ସହିତ ବର୍ତ୍ତମାନ ଖେଳୁଛନ୍ତି, ଏଇଟା କେଉଁଟା କେଉଁଠି ସବୁଠୁ ବଡ଼ ସମ୍ବେଦନଶୀଳ ଘଟଣା ବର୍ତ୍ତମାନ ରହିଛି। ଅନ୍ୟପଟେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି ଯେ ସେହି ସମ୍ପୃକ୍ତ ଔଷଧ କେଉଁ କେଉଁ ଜାଗାକୁ ବର୍ତ୍ତମାନ ସେ ବିତରଣ କରୁଛନ୍ତି, ଏବଂ ପାଇଁ କାରଣ କିଭଳି ଭାବରେ ଇଏ ମେଡିସିନ କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ କେଉଁମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ମହଜୁଦ ଅଛି ସେ ସବୁକୁ ଖୋଜି ବାହାର କରିବା ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ, ମଧ୍ୟପ୍ରଦେଶରେ କୋଭିଡ୍ ହସ୍ପିଟାଲର ଲୋକାର୍ପଣ ସହ ଅକ୍ସିଜେନ୍ ବଟଲିଂ ପ୍ଲାଣ୍ଟର ଶିଳାନ୍ୟାସ କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନଙ୍କ ଉପସ୍ଥିତିରେ ବିଭିନ୍ନ ପେକମ୍ର ଲୋକାର୍ପଣ ଓ ଶିଳାନ୍ୟାସ ମଧ୍ୟ ହୋଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ କୋଭିଡ୍ର ସମ୍ଭାବ୍ୟ ତୃତୀୟ ଲହର ପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ। ମଧ୍ୟପ୍ରଦେଶରେ କୋଭିଡ୍ ହସ୍ପିଟାଲର ଲୋକାର୍ପଣ ସହ ଅକ୍ସିଜେନ୍ ବଟଲିଂ ପ୍ଲାଣ୍ଟର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନଙ୍କ ଉପସ୍ଥିତିରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ ମଧ୍ୟ ହୋଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ କୋଭିଡ୍ର ସମ୍ଭାବ୍ୟ ତୃତୀୟ ଲହର ପାଇଁ ଆମକୁ ଆଗୁଆ ସଜାଗ ରହିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ବିନା ରିଫାଇନେରୀ ନିକଟରେ ଲୋକାର୍ପିତ ଅକ୍ସିଜେନ୍ ସୁବିଧା ସହ 200 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ କୋଭିଡ୍ ହସ୍ପିଟାଲ ସ୍ଥାନୀୟ କୋଭିଡ୍ ରୋଗୀଙ୍କୁ ଚିକିତ୍ସା ପ୍ରଦାନ କରିବାରେ ସହାୟକ ହେବ। ସେହିପରି ଶିଳାନ୍ୟାସ ହୋଇଯାଇଥିବା ଅକ୍ସିଜେନ୍ ବଟଲିଂ ପ୍ଲାଣ୍ଟ କାର୍ଯ୍ୟକ୍ରମ ହେଲେ ଏହି ପ୍ଲାଣ୍ଟରୁ ପ୍ରତିଦିନ 2500ରୁ 3000 ବଡ଼ ବଡ଼ ସିଲିଣ୍ଡର ଅକ୍ସିଜେନ୍ ରିଫିଲିଂ ହୋଇପାରିବ। ଏହାଦ୍ୱାରା ମଧ୍ୟପ୍ରଦେଶରେ ଅକ୍ସିଜେନ୍ ଆବଶ୍ୟକତାକୁ ପୂରଣ କରାଯାଇପାରିବ। କୋଭିଡ୍ 19 ସଙ୍କଟ ସମୟରେ ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦେବାକୁ ଯାଇ ମଧ୍ୟପ୍ରଦେଶ ସରକାର କ୍ରାଇସିସ୍ ମ୍ୟାନେଜମେଣ୍ଟ ଗଠନ କରି ଦେଶ ପାଇଁ ଏକ ମଡେଲ ତିଆରି କରିଛନ୍ତି। ଏହି ମ୍ୟାନେଜମେଣ୍ଟ ଗଠନ କରାଯାଇ ସ୍ୱାସ୍ଥ୍ୟ ସେବାକୁ ଅଧିକ ପ୍ରାଥମିକତା ଦିଆଯାଉଛି। ଲୋକମାନଙ୍କ ଘର ଘର ବୁଲି ସେମାନଙ୍କୁ ଉପଯୁକ୍ତ ପରୀକ୍ଷା କରାଯାଇ ଆବଶ୍ୟକ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଫଳସ୍ୱରୂପ ମଧ୍ୟପ୍ରଦେଶରେ 50 ଜିଲ୍ଲାରେ ସ୍ୱାଭାବିକ ପଜିଟିଭ୍ ହାର 1%ରୁ କମ୍ ହୋଇପାରିଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଦେଶ ସମ୍ମୁଖରେ ଏଭଳି ଏକ ମଡେଲ ତିଆରି କରିଥିବାରୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ତାଙ୍କ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ଧର୍ମେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଅଗ୍ରସ ନ୍ୟୁଜ୍। ରାତି ପାହିଲେ ରଜ, ହେଲେ ଆଜି ସଜବାଜ, ମୁହଁରେ ଚନ୍ଦନ ଟିପା, ପାଦରେ ଅଳତା, ନଖରେ ନେଲପୋଲିସ, ହାତରେ ମେହେନ୍ଦି ଲଗାଇ ସଜେଇ ହୋଇଥାନ୍ତି କୁଆଁରୀ ଝିଅ। ଏବର୍ଷ କିନ୍ତୁ କରୋନା ପ୍ରତିବନ୍ଧକ ସାଜିଛି, ଏଥର ଝିଅମାନେ ଏକାଠି ବସି ସଜବାଜ ହୋଇପାରିବେ ନାହିଁ, ଏକାଠି ଦୋଳି ଖେଳିପାରିବେ ନାହିଁ, ଆମ୍ବ ତୋଟାରେ ଦୋଳି ଲାଗିବ ନାହିଁ କି ଗାଁ ପଡ଼ିଆରେ କବାଡ଼ି ଖେଳ ହେବ ନାହିଁ, ନିଜ ନିଜ ଘରେ ରଜ ପର୍ବ ପାଳିବେ ସମସ୍ତେ। ଆଜି ସଜବାଜ, କାଲି ପହିଲି ରଜ, ଓଡ଼ିଶାର ପାରମ୍ପରିକ ତଥା ଗଣପର୍ବ ରଜ। କିନ୍ତୁ କରୋନା ମହାମାରୀ ପାଇଁ ଗତଥର ଭଳି ଚଳିତ ଥର ମଧ୍ୟ ଫିକା ପଡ଼ିଛି ରଜ ମଉଜ। ଏବେ ପୁରା ରାଜ୍ୟ ଲକ୍ଡାଉନ୍, କୁଆଁରୀମାନଙ୍କ ଖୁସିକୁ ସତେ ଯେମିତି ଝାଉଁଳାଇ ଦେଇଛି ଏହି ଭାଇରସ। ଆଉ ଲକ୍ଡାଉନ୍ ସଟ୍ଡାଉନ୍ ମଧ୍ୟରେ ଶୁଣିବାକୁ ମିଳିବନି ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲୋ ଘେନି ନୂଆ ସଜବାଜ। ମୁଖ୍ୟତଃ ଏହି ପର୍ବ 5 ଦିନ ଧରି ପାଳନ କରାଯାଏ, ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ ବା ଭୂମି ଦହନ ଏବଂ ପଞ୍ଚମ ଦିନ ବସୁମତୀ ସ୍ନାନ।
ରଜରେ ଦୋଳି ଖେଳୁଥିଲୁ, ସାଙ୍ଗମାନଙ୍କ ସହିତ ମିଳାମିଶା କରୁଥିଲୁ, ତା ସହିତ ମାନେ ବୁଲାବୁଲି ଗୋଟେ ଅଲଗା ପ୍ରକାର ହେଉଥିଲା। ଦେନ୍ ସାଙ୍ଗସାଥି ଘରକୁ ଆସିଲେ ଆମେ ତାଙ୍କ ଘରକୁ ଯାଉଥିଲୁ, ସବୁ ମଜା ହେଉଥିଲା। କିନ୍ତୁ ଏଥର କିଛି ବି ନାହିଁ, ଘରେ ରହିକି ହିଁ ପରିବାର ସହିତ ରଜ ପାଳନ କରିବୁ। କରୋନାରେ ତ ଦୋଳି ଫୋଳି ଏବେ କିଛି ଲଗା ହେଇଯାଇ ପାରିବନି, ଆଉ ମାମୁଁ ଘର ବି ଯାଇ ହେବନି। ମୁଁ ସବୁ ବର୍ଷ ମାମୁଁ ଘର ଯାଏ, ଆଣ୍ଟି ଘର ଯାଏ, ସେଇଠି ଦୋଳି ଖେଳେ, ସବୁ ତାସ୍ ଖେଳୁ, ଲୁଡ଼ୋ ଖେଳୁ। ଏଥରକ ଯାଇ ହେବନି, ସେଥିପାଇଁ ଆମେ ପରିବାର ସହିତ ଲୁଡ଼ୋ ତାସ୍ ଏରା ସବୁ ଖେଳିବୁ। ଯେହେତୁ COVID-19 ଚାଲୁଛି, ସେଥିପାଇଁ ଆମେ ଘରେ ହିଁ ସେଲିବ୍ରେଟ୍ କରିବୁ, ଆଉ ଘରେ ହିଁ ପିଠା ଇଏ କରିକି ଖାଇପାରିବୁ। କିନ୍ତୁ ଯେହେତୁ COVID-19 ଯଦି ଚାଲୁନଥାନ୍ତା ତ ଆମେ ବାହାରେ ବୁଲିକି ବହୁତ ମଜା କରିପାରିଥାନ୍ତୁ, କିନ୍ତୁ ଯେହେତୁ COVID-19 ଚାଲୁଛି ଆମେ ଘରେ ରହିକି ଏନ୍ଜୟ କରୁ। ମହାମାରୀ ପାଇଁ ଘରେ ରହି ଏଥର ଓଡ଼ିଶା ପାଳିବ ରଜ। ପାରମ୍ପରିକ ରୀତି ଅନୁସାରେ ଏହି ପର୍ବରେ ହଳ ଲଙ୍ଗଳ ମଧ୍ୟ ପୂଜା କରାଯାଇଥାଏ। ବର୍ଷାର ଆଗମନ ସହ ବସୁଧା ମା ଶସ୍ୟ ଶ୍ୟାମଳା ହୋଇଉଠେ, ଭଳିକି ଭଳି ପିଠା ଘରମାନଙ୍କରେ ହୁଏ, ଯାହା ଭିତରେ ପୋଡ଼ପିଠା ସହ ରଜପାନକୁ ବେଶ ପ୍ରାଧାନ୍ୟ ଦିଆଯାଏ। କେବଳ ଝିଅଙ୍କ ପୁଚି ନୁହେଁ, ଗାଁ ଦାଣ୍ଡରେ ପୁଅଙ୍କ କବାଡ଼ି ଖେଳରେ ବେଶ ଧୂଳି ମଧ୍ୟ ଉଡ଼େ, ଆଉ ତା ସାଙ୍ଗକୁ ଗାଁ ଗାଁରେ ରଜଦୋଳି ତ ପୁଣି ରଜପାନର ଚାହିଦା ବଢ଼େ। କିନ୍ତୁ ଏଥର ଦୋକାନ ବଜାର ବନ୍ଦ, ସାଙ୍ଗସାଥି ସାହି ପଡ଼ିଶା ଘରକୁ ବି ମନା, ଆଉ ସେତେ ପିଠାପଣାର ଆସର ମଧ୍ୟ ଜମିବନି। ଏଥର ମୁହଁରେ ମାସ୍କ ଏବଂ ହାତରେ ସାନିଟାଇଜର ବ୍ୟବହାର କରି ପାଳନ ହେବ ରଜ। ଅତ୍ୟାଧୁନିକ ପଦ୍ଧତିରେ ଏଥର ଏହି ପର୍ବ ପାଳନ କରିବେ ବୋଲି କିଛି କୁଆରୀମାନଙ୍କର ମତ ରହିଛି। ଘରେ ସବୁ ସେଲିବ୍ରେଟ କରିବେ, ପିଠାପଣା କରି ଖାଇବେ, ଏମିତି ଯେଉଁ ସାହି ପଡ଼ିଶା ସମସ୍ତେ ଡକାଡକି ଖିଆପିଆ ହୁଅନ୍ତି, ସେଇଟା ତ ବନ୍ଦ ରହିବ। ଆଉ ପିଲାମାନେ ଡ୍ରେସ୍, ନୂଆ ଡ୍ରେସ୍, ସେଇଟା ତ ଦୋକାନ ସବୁ ବନ୍ଦ, ସବୁ କରୋନା ପାଇଁ ସେଇଟା ବନ୍ଦ, ଖାଲି ଯାହା ଘରେ କରିକି ଖାଇବେ। ଆମେ ଗାଁରେ ଥିଲେ, ଗାଁରେ ଆମର ଦୋଳି ଅଛି, ପାନ ଖାଇକି ଆମେ ରଜକୁ ବହୁତ ଭଲସେ ଏନ୍ଜୟ କରୁ। ତ ଯେହେତୁ ଲକଡାଉନ୍ ଅଛି ଆମେ ଯାଇପାରୁନୁ, ତ ସହରରେ ଆମକୁ ସେଲିବ୍ରେଟ୍ କରିବାକୁ ପଡ଼ୁଛି। ତ ଏଇ ବର୍ଷ ଆମେ ନୂଆ ଡ୍ରେସ୍ ସହିତ ମାସ୍କ ବି ପିନ୍ଧିବୁ, ସାନିଟାଇଜର ୟୁଜ୍ କରି ଘରେ ହିଁ ରହିକି ଆମେ ରଜକୁ ସେଲିବ୍ରେଟ୍ କରିବୁ। ଯେହେତୁ ମଲ୍ ଗୁଡ଼ିକ ବନ୍ଦ ହେଉଛି, ଏବଂ ଆପଣ ଦେଖିବେ ଆମାଜନ୍ରେ କି ଫ୍ଲିପକାର୍ଟରେ ଏବେ ଯେବେ ଅର୍ଡ଼ର କରିବେ, ସେ ଗୋଟେ ଟାଇମ୍ ସ୍ପେସିଫିକ୍ ଦେଇଦେଉଛି, ମାନେ 7-8 ଦିନ ପରେ ତୁମ ପାଖକୁ ଡ୍ରେସ୍ ଆସିକି ପହଞ୍ଚିବ। ତ ଯେହେତୁ ରଜ ପାଖେଇ ଆସିଲାଣି, ତ 2-3 ଦିନ ଭିତରେ ସେମାନେ ମଧ୍ୟ ବି ଡ୍ରେସ୍ ପହଞ୍ଚାଇ ପାରିବା ବହୁତ ତାଙ୍କ ପକ୍ଷେ କଷ୍ଟ। ତ ଆମେ ଟିକେ ଭାବିଛୁ ଯେ ଟ୍ରାଡିସନାଲ୍କୁ ବେସ୍ କରିକି ପୁରା ଏ ବର୍ଷ ରଜଟା ସେଲିବ୍ରେସନ୍ ହେବ, ସେଇ ଲୁଗା ଆମର ନେଚର୍ରୁ ସେ କଦଳୀ ପାଟୁଙ୍ଗା ସେସବୁ ୟୁଜ୍ କରାହେଇକି ଆମେ କିଛି କରିବୁ ବୋଲି ପ୍ଲାନିଂ କରୁଛୁ। ଓଡ଼ିଆ ଘରେ ପରମ୍ପରା ଅନୁସାରେ କାହିଁ କେତେ କାଳରୁ ପାଳନ ହେଉଛି ଏହି ପର୍ବ। ସଂସ୍କୃତି ଓ ପରମ୍ପରା ସହ ଅନେକ ବୈଜ୍ଞାନିକଙ୍କ ମତ ମଧ୍ୟ ଯୋଡ଼ି ହୋଇ ରହିଛି ଏହି ରଜ ପର୍ବ ସହ। ସମସ୍ତ ବୁଲେଟିନ୍ କୁ ଏଠି ରଖୁଛୁ, ନମସ୍କାର।